ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ କ୍ରିକେଟର ଶିବସୁନ୍ଦର ଦାସ। ଆଜି ଓଡ଼ିଆ ମୁଁ ନିଜକୁ ବହୁତ ଗର୍ବିତ, ଆଉ ମୁଁ ଅନୁଭବରେ ଆଣିଛି ଯେ ଆମର ଓଡ଼ିଆ ପରମ୍ପରା, ଓଡ଼ିଆ ମାତୃଭାଷା, ସଂସ୍କୃତି ବୁଡ଼ି ବୁଡ଼ି ଯାଉଛି। ଏହି ଏହି ସମୟରେ ଆମ ଓଡ଼ିଶା ନବବର୍ଷ ମହୋତ୍ସବ କମିଟି ଯିଏ ପ୍ରୟାସ କରୁଛନ୍ତି ଅତି ପ୍ରଶଂସନୀୟ। ମୁଁ ନିଜକୁ ସାମିଲ କଲି, ମୋ ପରିବାରକୁ ସାମିଲ କଲି। ଓଡ଼ିଶା ବାହାରେ ଓ ଦେଶ ବାହାରେ ଥିବା ପ୍ରତ୍ୟେକ ଓଡ଼ିଆମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଏଥିରେ ସାମିଲ ହୁଅନ୍ତୁ। ଆମ ମାତୃଭାଷା, ଆମ ପରମ୍ପରା ଓ ସଂସ୍କୃତିକୁ ଉଦ୍ଧାର କରନ୍ତୁ। ପ୍ରଥମେ ମୁଁ ଯୁବପିଢ଼ିଙ୍କୁ ଅନୁରୋଧ କରୁଛି, ଆପଣ ଆମର ସଂସ୍କୃତି ଓ ପରମ୍ପରାକୁ ଏବଂ ମାତୃଭାଷାକୁ ଉଦ୍ଧାର କରନ୍ତୁ। ଆସନ୍ତୁ ପ୍ରଥମେ ଆମେ ଆମ ଓଡ଼ିଆ ନୂଆବର୍ଷ ପାଳନ କରିବା। ତଳ ବାଲିଯାତ୍ରା ପଡ଼ିଆ କଟକରେ ଆମ ଓଡ଼ିଶା ନବବର୍ଷ ମହୋତ୍ସବ କମିଟି ତରଫରୁ ବିରାଟ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ମୁଁ ତ ନିଶ୍ଚୟ ଆସୁଛି, ଆପଣମାନେ ବି ନିଶ୍ଚିତ ଆସିବେ, ସେଇଠି ଏକାଠି ହେବା, ଆମ ନୂଆବର୍ଷ ଆମେ ପାଳିବା।